ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲା କୋରାପୁଟ ଜିଲ୍ଲା କଂଗ୍ରେସ। ସରକାର ଓ ପ୍ରଶାସନ ବିରୋଧୀ ନାରାରେ କମ୍ପିଲା ଜାତୀୟ ରାଜପଥ। ଚାରି ଘଣ୍ଟା ପାଇଁ ଜିଲ୍ଲାର ଜୟପୁର, ବୋରିଗୁମା, କୋରାପୁଟ ଓ ଶିମିଳିଗୁଡ଼ାରେ ଜାତୀୟ ରାଜପଥ ଅବରୋଧ କଲା ଦଳ। କେବଳ ଗୋଟିଏ ଦାବି, ସରକାର ତୁରନ୍ତ ଚାଷୀମାନଙ୍କୁ ବନ୍ଦ କରନ୍ତୁ ଆଉ ସବୁ ମଣ୍ଡିରୁ ଧାନ ତୁରନ୍ତ ଉଠୁ। ରବି ଧାନ ଅମଳ ହୋଇ ଚାଷୀ ଖରିଫ ଚାଷ ଆରମ୍ଭ କଲେଣି, ହେଲେ ଚାଷୀଙ୍କ ଶହ ଶହ କ୍ୱିଣ୍ଟାଲ ରବି ଧାନ କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ନ ହୋଇ ଏବେ ବି ବର୍ଷାରେ ଭିଜୁଛି। ପ୍ରତିବାଦ କଲେ ବି ଚାଷୀଙ୍କ କଥା ଶୁଣୁନି ଯୋଗାଣ ବିଭାଗ। ଶେଷରେ ରାସ୍ତାକୁ ଓହ୍ଲାଇବା ସହ ସାତ ଦିନ ମଧ୍ୟରେ ଧାନ ନ ଉଠିଲେ ସାରା ଜିଲ୍ଲା ଅଚଳ କରିବାକୁ ଚେତାବନୀ ଦେଇଛି ଦଳ। ମୁଁ ନିରଞ୍ଜନ ବିଷୟୀ, କଂଗ୍ରେସ ଜିଲ୍ଲା କୋରାପୁଟ ଜିଲ୍ଲା କଂଗ୍ରେସର ମୁଁ କୋଷାଧ୍ୟକ୍ଷ। ଯେଉଁ ଧାନର ଅଭାବୀ ବିକ୍ରି ଲାଗି ଯେଉଁ ଆଜି ଯେଉଁ ଆମେ ଧାରଣାରେ ବସିଛୁ, ତା ସମଗ୍ର କୋରାପୁଟ ଜିଲ୍ଲା ସାରା ହେଉଛି। ଆମର ଏଇଠାରେ ଜୟପୁରଠାରେ ଏକ ରାସ୍ତାରୋକ କରାଯାଉଛି, ବୋରିଗୁମାରେ ରାସ୍ତାରୋକ କରାଯାଉଛି ଚାଷୀମାନଙ୍କ ଦ୍ୱାରା, କୋରାପୁଟରେ ରାସ୍ତାରୋକ କରାଯାଉଛି ଚାଷୀମାନଙ୍କ ଦ୍ୱାରା, ଏବଂ ଶିମିଳିଗୁଡ଼ାରେ ଚାଷୀମାନଙ୍କ ଦ୍ୱାରା ଆମର ରାସ୍ତାରୋକ କରାଯାଉଛି। ଏହା ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ରାସ୍ତାରୋକ କାର୍ଯ୍ୟକ୍ରମ ରହିଛି। ଦାବିପତ୍ର ଆମେ ଦେଉଛୁ, ମହିମାମୟୀ ରାଜ୍ୟପାଳଙ୍କୁ ଦେବୁ, ଏବଂ ଏଇଠାରେ ଜୟପୁରରେ ଆମେ ଉପଜିଲ୍ଲାପାଳଙ୍କର ଜରିଆରେ ଆମେ ଦେବୁ। ଆଉ କିଛି ଦାବି, ଯଦି ଏଇ ପ୍ରଥମ ଦାବି ହେଲା ଯେ ଚାଷୀମାନଙ୍କ ପାଖରେ ଯେଉଁ ଧାନ ଗଚ୍ଛିତ ହୋଇକିନା ରହିଛି ତା'ର ତୁରନ୍ତ କିଣାଯାଉ, ଯେଉଁ ଟୋକେନ୍ ପାଇଛନ୍ତି ପଞ୍ଜୀକୃତ ଚାଷୀମାନଙ୍କ ପାଖରୁ ଧାନ ଟୋକେନ୍ର ଅବଧି ବଢ଼ାଯାଉ, MSP ଯେଉଁ ଅଛି ଯେଉଁ ତାକୁ ବଢ଼ାଯାଉ, ଚାଷୀମାନଙ୍କର ଅନୁଦାନ ନିମନ୍ତେ ତାକୁ ବଢ଼ାଯାଉ, ଏବଂ ଯଦି ଏହି ଦାବି ଯଦି ପୂରଣ ନ ହେବ ଆସନ୍ତା ଆମେ ଏଇ କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ ସମଗ୍ର ରାଜ୍ୟକୁ ଆମେ ଅଚଳ। ସେପଟେ ଆନ୍ଦୋଳନସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। ଆନ୍ଦୋଳନରତ ଚାଷୀ ଓ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଥିଲେ ବି ଧାନ ନ ଉଠିବା ପ୍ରସଙ୍ଗରେ ସେ ପୁରୁଣା ନୀତି ଦୋହରାଇଥିଲେ। ଟାର୍ଗେଟ ଅନୁସାରେ ଧାନ କିଣାଯାଇଛି, ପରବର୍ତ୍ତୀ ଟାର୍ଗେଟ ଆସିବା ପରେ ଧାନ ଉଠିବ ବୋଲି କହିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। ସେପଟେ 4 ଘଣ୍ଟା ରାସ୍ତା ଅବରୋଧ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକି ରହିଥିଲା, ଏପରିକି ଆନ୍ଦୋଳନକାରୀ ବ୍ଲକିଂ କରି ଗାଡ଼ି ଅଟକାଉଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସରକାରୀ ଗାଡ଼ିକୁ ଛାଡ଼ିନଥିଲେ କଂଗ୍ରେସ ନେତା ଓ କର୍ମୀ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ବି ଦେଖାଦେଇଥିଲା। ହେଲେ କାହାରି କଥା ଶୁଣିନଥିଲେ କଂଗ୍ରେସ ନେତା ଓ କର୍ମୀ। କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି, କ'ଣ ଦାବି ରହିଛି? ଆମେ ଗତ 16 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦେଇଥିଲୁ ମଣ୍ଡି ବିଷୟରେ, ଆଉ 18 ତାରିଖ ଦିନ CSକୁ ଦେଇଥିଲୁ। ଆମେ ସେଠି କହିଥିଲୁ ଏଇ ଯଦି 3-4 ଦିନ ଭିତରେ ଧାନ ନ ଉଠେ ତାହେଲେ ଆମେ ରାସ୍ତାର କରିବୁ ବୋଲି, ହେଲେ ଆମର କୌଣସି ଇଏର କିଛି ECS କିଛି କଲେ ନାହିଁ, ବାଧ୍ୟ ହୋଇକରି ଆମେ ରାସ୍ତା ଇଏ କରୁଛୁ। ଜିଲ୍ଲାର ବରିଗୁମା, ଜୟପୁର, କୋରାପୁଟ ଆଉ ଶିମିଳିଗୁଡ଼ା କ'ଣ ଦାବି ରହିଛି ଆଜ୍ଞା? ଦାବି ବୋଇଲେ ଆମେ ଯେତିକି ଟୋକେ ପଞ୍ଜୀକୃତ ହୋଇଛି ସମସ୍ତ ଚାଷୀର ଧାନ କିଣାଯାଉ, ଆଉ ଇଏ ଟୋକେନ୍ ଯେଉଁ 12 ଦିନ କରିଛନ୍ତି, ଟୋକେନ୍ 12 ଦିନ ଯେଉଁ ଲେପ୍ସ ହେଇଗଲା ବୋଲି କହୁଛନ୍ତି, ଲେପ୍ସ କାହାର ଦାୟୀ? ଲେପ୍ସ ହେବାଟା କିଏ ଦାୟୀ? ଚାଷୀ ତ ଧାନ ମାଣ୍ଡି ହେଲା ବୋଲି ଚାଷୀ ଆଣିଲେ, ଧାନ ଆଣି ମାଣ୍ଡି ରଖିଲେ, ତାଙ୍କେ ନ କିଣିଲେ ତାଙ୍କର ଦାୟୀ ନା ଚାଷୀର ଦାୟୀ? ଚାଷୀର ଦାୟୀ ନାହିଁ, ତେଣୁ ଟୋକେନ୍କୁ ଯେତେ ଲେପ୍ସ ହେଇଛି ତାହେଲେ ଟୋକେନ୍ ଆମେ କିଛି ଜାଣୁ, ଆଉ ଚାଷୀର ଧାନ କିଣିବାକୁ ବାଧ୍ୟ। ତାପରେ ଦେଖନ୍ତୁ RMC ଅଛି, ତାର ନିୟମ ଅଛି, RMCର ତାରପାଳ ଫାରପାଳ ସବୁ ଦେବା କଥା, କୌଣସି RMC ନାହିଁ। ଚାଷୀର ଧାନ ଇଏ ତିନ୍ତିକିରି ଗଜା ହେଇସାରିଲାଣି, ସେ ଧାନ କିଣାଯାଉନି। ଆଉ ଏବେ ଆମେ ଶୁଣିବାକୁ ପାଇଲୁ କୁନ୍ଦୁରା ଇଏର ଧାନ ଇଏ ନାହିଁ, ତାଙ୍କୁ କହୁଛନ୍ତି ତୁମର ଆଧାର ମିସ୍ମ୍ୟାଚ୍। ହେଲେ ଆଧାର ମିସ୍ମ୍ୟାଚ୍ କ'ଣ? ଫାଷ୍ଟ ତ ରେଜିଷ୍ଟ୍ରେସନ ହେଲା ସବୁ ଦେଇକିରି, ସେଟାକୁ ତାଙ୍କର 20-25 ଲୋଡ଼ ଧାନ କିଣିନାହାନ୍ତି। ଆଉ ଇଏ ଆଉ ଗୋଟେ ଗାଁ ଗରହାଣ୍ଡି, ଗରହାଣ୍ଡିର 10 ଲୋକର ଇଏ ରେଜିଷ୍ଟ୍ରେସନ ହେଇନି ବୋଲି କହୁଛନ୍ତି। ହେଲେ ତାଇ କିଏ? RI ଗଲା, ତାଙ୍କର ଏନକ୍ୱାରି କଲା, ତାପରେ ତାଙ୍କେ ଦେଇଛନ୍ତି ରିସିପ୍ଟ କପି, ସେଇଟା ମିଶା ନାହିଁ। ଯଦି ଏଇଟା ନ ହୁଏ ତାହେଲେ ଆମେ ଜିଲ୍ଲା ପ୍ରତିବର୍ଷ ମଣ୍ଡିରେ ଏପରି ସମସ୍ୟା ଦେଖାଦେଉଥିବା ବେଳେ କେତେବେଳେ ଚାଷୀ ତ କେତେବେଳେ ବିଭିନ୍ନ ରାଜନୈତିକ ଦଳ ଏପରି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ହେଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ କିପରି ଓ କେବେ ବାହାରିବ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ୱେବ୍24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।